ହଷ୍ଟେଲରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଖାଇବା ପିଇବା ଅବହେଳା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ପାଠ ପଢ଼ିବା ସମୟରେ ପିଲାମାନଙ୍କୁ ଆଳୁ ପିଆଜ ବସ୍ତା ବୁହାଇବା ସହ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଏବଂ ପିଲାଙ୍କୁ ପିଇବା ପାଣି ପାଇଁ ବୋତଲ ସହିତ ସାବୁନ ତେଲ ମଧ୍ୟ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ପିଲାମାନେ ଅତିଷ୍ଠ ହୋଇ ଆଜି ରାତି 3ଟାରୁ ଦୀର୍ଘ 17 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ନିମନ୍ତେ ଆସିଛନ୍ତି। ରାତି 3ଟା ଅଧରେ ଆସିଲି ସାର୍, ଗାନ୍ତ ଡେଇଁକେ ଆମକୁ କିଛି ଖାଇବାଟା ଭଲସେ ଦେଉନାହାନ୍ତି, ଭଲସେ ପାଠ ପଢାଉ ନାହିଁ ସାର୍। ପୁଅ ପିଲା 100, ଝିଅ ପିଲା 140 ସାର୍। ଜଣେ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷୟତ୍ରୀ ଅଛନ୍ତି ସାର୍। ଝାଡ଼ୁ ମାଗିଥିଲେ ଝାଡ଼ୁ ଦେବେ ନା ସାର୍, କିଛି ପେନାଲ୍ ମାଗିଲେ ଦେବେ ନାହିଁ ସାର୍। ପରେ କହିବେ ସାର୍, କେତେ ଥର କହିବେ ସାର୍, ଦେବେ ନାହିଁ ସାର୍। କ୍ଲାସ୍କୁ 20ଟା ବଟଲ୍ ରଖି ଦେଇଛନ୍ତି ସାର୍, ସେ ପାଣି ବଟଲ୍ ବି କାଢ଼ିବାକୁ ଦେବେ ନାହିଁ ସାର୍। ଗାଡ଼ି କରିବେ ଦେବେ ସାର୍। ହଁ ସାର୍, ଆଳୁ ବୁହେ ଏବେ ପିଆଜ ସବୁ କାମ କରେ କରିବେ ସାର୍। ତେଲୁଗୁରେ ଦିଦି ପଳେଇବେ, କିଛି ବୁଝିପାରିବୁ ନାହିଁ ସାର୍ ଆମେ। ଆଜ୍ଞା ହଁ, ଏ ହେଉଛି ଆଶ୍ରମ ବିଦ୍ୟାଳୟ ବଡ଼ ରାଇସଙ୍ଗର ଦୃଶ୍ୟ। ଏଠାରେ 100 ଜଣ ବାଳକ ଏବଂ 140 ଜଣ ବାଳିକା ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସ୍କୁଲରେ ମୋଟ 240 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ସେଥିରୁ ଜଣେ ଅଣ ଓଡ଼ିଆ ଶିକ୍ଷକ। ପିଲାମାନଙ୍କୁ ତେଲୁଗୁ ଭାଷାରେ ସେ ପାଠ ପଢ଼ାଉଥିବାରୁ ପିଲାମାନେ କିଛି ବୁଝିପାରୁନଥିବା ଅଭିଯୋଗ କରିଛନ୍ତି। ପଳାଇ ଆସନ୍ତି ସାର୍, ସେଫ୍ଟି ସିକ୍ୟୁରିଟି ଅଛି, ତାକୁ ପାସ୍ କରି ସେମାନେ କେମିତି ଆସିଲେ ଆମେ ଗୋଟେ ଇନକ୍ୱାରି କରିବୁ। କରିସାରିଲା ପରେ ଯଦି ଅଦର ପିଲାଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ସନ୍ କରିବୁ, ସେମାନେ ଷ୍ଟେଟମେଣ୍ଟ ନେବୁ, ଯଦି ସେଭଳିଆ କିଛି ଆଲିଗେସନ୍ରେ ସତ୍ୟତା ଥାଏ ତ ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ଆମେ ସେଟା ନେବୁ। ଏହିସବୁ ଘଟଣାକୁ ନେଇ ଛାତ୍ରମାନେ ଦୀର୍ଘ ସମୟ ଜିଲ୍ଲାପାଳଙ୍କ ଅଫିସରେ ଅପେକ୍ଷା କରିବା ପରେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିଥିଲେ। ମନ୍ତ୍ରୀ ଘଟଣା ସମ୍ପର୍କରେ ଛାତ୍ରମାନଙ୍କ ସହିତ ନିଜସ୍ୱ ଭାଷାରେ କଥା ହୋଇଥିଲେ ଏବଂ ଘଟଣାର ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ନିଶ୍ଚିତ ଭାବେ ତାକୁ ଦୃଢ଼ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବେ ଦେଖିବାକୁ ବାକି ରହିଲା ଏହି ସବୁ ସମସ୍ୟା ଶୁଣିବା ପରେ ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।